ନମସ୍କାର, ମୁଁ ଡକ୍ଟର ଶିବପ୍ରସାଦ ସେନାପତି। ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି ଆପଣଙ୍କ ସହିତ ସେୟାର କରିବି 25 health tips for the new year 2025, ଯାହାକି ଆପଣଙ୍କୁ ଜୀବନ ସାରା ସୁସ୍ଥ ରଖିବ। ଟିପ୍ ନମ୍ବର 1, ସକାଳୁ ଉଠିଲା ପରେ ଅଘଷା ଏବଂ ଅଧୁଆ ପାଟିରେ 1ରୁ 2 ଗ୍ଲାସ୍ ପାଣି ପିଅନ୍ତୁ। ଏପରି ପିଇବା ଦ୍ୱାରା ପାଟିର ଥିବା ଲାଳ ଶରୀର ମଧ୍ୟକୁ ପ୍ରବେଶ କରିବ। ଲାଳରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ରହିଛି, ଯାହାକି ଅନେକ ଗୁଡ଼ିଏ ରୋଗ ସଂକ୍ରମଣରୁ ରକ୍ଷା କରିବ। ଟିପ୍ ନମ୍ବର 2, ପ୍ରତିଦିନ ପ୍ରଚୁର ପରିମାଣରେ ପାଣି ପିଅନ୍ତୁ। ଜଣେ ବୟସ୍କ ବ୍ୟକ୍ତି ଦିନକୁ 3 ଲିଟରରୁ 3.5 ଲିଟର ପାଣିର ଆବଶ୍ୟକ କରିଥାନ୍ତି। ଏହାକୁ ଯଦି ଆମେ ଗ୍ଲାସରେ ଦେଖିବା, 10ରୁ 12 ଗ୍ଲାସ ହୋଇଥାଏ। ସଫିସିଏଣ୍ଟ ପାଣି ପିଇବା ଦ୍ୱାରା ଶରୀରରୁ ୱେଷ୍ଟ ପ୍ରଡକ୍ଟ ବା ବର୍ଜ୍ୟବସ୍ତୁ ୟୁରିନ୍ ମାଧ୍ୟମରେ ବାହାରିଯାଏ, ଯାହାଦ୍ୱାରା ଶରୀର ସୁସ୍ଥ ରୁହେ। ଟିପ୍ ନମ୍ବର 3, ସକାଳୁ ଆପଣ ଅଳ୍ପ ଉଷୁମ ପାଣି ମଧ୍ୟ ପିଇପାରିବେ। ଉଷୁମ ପାଣି ପିଇବା ଦ୍ୱାରା ପେଟ ସଫା ହେବ, କନଷ୍ଟିପେସନ୍ ସମସ୍ୟା ଦୂର ହେବ। ଟିପ୍ ନମ୍ବର 4, ବର୍ତ୍ତମାନ ସମୟରେ ଓବେସିଟି ବା ମେଦବହୁଳତା, ଓଜନ ବୃଦ୍ଧି ପାଇବା, ଫ୍ୟାଟି ଲିଭର, ହାଇ କୋଲେଷ୍ଟେରଲ୍ ଏକ ସାଧାରଣ ସମସ୍ୟାରେ ପରିଣତ ହେଲାଣି। ଏସବୁକୁ କମାଇବା ପାଇଁ ମେନଲି 2ଟି we, ଗୋଟେ ହେଲା ଡାଇଟିଂ, ସେକେଣ୍ଡ ହେଲା ଏକ୍ସରସାଇଜ। କିନ୍ତୁ ଏସବୁ କରିବା କ୍ୱାଇଟ୍ ଡିଫିକଲ୍ଟ। ତେଣୁ ଏହାର ଏକ ସହଜ ପ୍ରକ୍ରିୟା ହେଉଛି ସକାଳୁ ଅଳ୍ପ ଉଷୁମ ପାଣିରେ ଗୋଟେ କମ୍ପ୍ଲିଟ୍ ଲେମ୍ବୁ ଚିପୁଡ଼ି ପିଅନ୍ତୁ। ଚିନି କିମ୍ବା ଲୁଣ ମିଶେଇବେନି। ଅଳ୍ପ ଉଷୁମ ପାଣି ଶରୀରର ମେଟାବଲିଜମ ପ୍ରୋସେସକୁ ଫାଷ୍ଟ କରିଥାଏ ଏବଂ ଲେମ୍ବୁରେ ଥିବା ସାଇଟ୍ରିକ୍ ଏସିଡ୍ ଶରୀରର ବିଭିନ୍ନ ସ୍ଥାନରେ ଜମିଥିବା ଅଦରକାରୀ ଚର୍ବିକୁ ତରଳେଇବାରେ ସାହାଯ୍ୟ କରିବ। ଟିପ୍ ନମ୍ବର 5, ରାତ୍ରି ଭୋଜନର ଆଟଲିଷ୍ଟ 2 ଘଣ୍ଟା ପରେ ହିଁ ଶୋଇବାକୁ ଯାଆନ୍ତୁ। ତେଣୁ ରାତି 8ଟାରୁ 9ଟା ମଧ୍ୟରେ ଡିନର ସାରିବେ, 10ଟାରୁ 11ଟାରେ ଶୋଇବାକୁ ଯିବେ। ଖାଉ ଖାଉ ଶୋଇବା ଫଳରେ ଆପଣଙ୍କର ନିଦ୍ରାହୀନତା, ଇନଡାଇଜେସନ୍, ବ୍ଲଟିଂ ଏବଂ ଏସିଡିଟି ଭଳି ସମସ୍ୟା ବୃଦ୍ଧି ପାଏ। ଟିପ୍ ନମ୍ବର 6, ପ୍ରତିଦିନ ସକାଳୁ କିଛି ଏକ୍ସରସାଇଜ କରନ୍ତୁ, ମର୍ଣ୍ଣିଂ ୱାକ୍ରେ ଯାଆନ୍ତୁ। ଏହା କରିବା ଦ୍ୱାରା ପୁରା ଦିନଟା ଆକ୍ଟିଭ ଲାଗେ। ଏକ୍ସରସାଇଜ କରିବା ଦ୍ୱାରା ଶରୀରରେ ରକ୍ତ ସଞ୍ଚାଳନ, ବ୍ଲଡ ସର୍କୁଲେସନ୍ ସଠିକ୍ ହୋଇଥାଏ। ଟିପ୍ ନମ୍ବର 7, ପ୍ରତିଦିନ କିଛି ସମୟ କଅଁଳିଆ ସୂର୍ଯ୍ୟ କିରଣରେ ନିଜକୁ ଏକ୍ସପୋଜ କରନ୍ତୁ, ଯାହାଦ୍ୱାରା ନ୍ୟାଚୁରାଲ ଉପାୟରେ ଆମ ଶରୀରରେ ଭିଟାମିନ୍ ଡି ତିଆରି ହୋଇଥାଏ, ଯାହାକି ହାଡ଼ ଏବଂ ଜଏଣ୍ଟକୁ ଶକ୍ତ ରଖେ। ଟିପ୍ ନମ୍ବର 8, ସକାଳୁ କେବେ ବି ବ୍ରେକଫାଷ୍ଟ ସ୍କିପ୍ କରିବେନି। ସକାଳୁ ଜଳଖିଆରେ କିଛି ନନ୍ ଅଏଲି ଖାଦ୍ୟ ଖାଇବେ, ଯେମିତିକି ଉପମା, ପୋହା ବା ଚୁଡ଼ା ସନ୍ତୁଳା, ଷ୍ଟିମ୍ ବାଲା ଇଡଲି, ଗହମ ପ୍ରସ୍ତୁତ ଚକୁଳି, ମାଣ୍ଡିଆ ପ୍ରସ୍ତୁତ କ୍ଷୀରି, ଅଟା ତିଆରି ରୁଟି, ଗଜା ମୁଗ, ଗଜା ବୁଟ, ଘରେ ପ୍ରସ୍ତୁତ ଛତୁଆ ମଧ୍ୟ ଗୋଟେ ଗୁଡ୍ ଅପସନ୍। ଓଟ୍ସ କିମ୍ବା ମୁଗ ତିଆରି ଚିଲା ମଧ୍ୟ ଖାଇପାରିବେ। ଡ୍ରାଇ ଫ୍ରୁଟ୍ସ କିଛି ଏଡ୍ କରନ୍ତୁ, ଯେମିତିକି କାଜୁ ବାଦାମ, ପିସ୍ତା ବାଦାମ, ଆଲମଣ୍ଡ, ପିସ୍ତାଚିଓ। ଟିପ୍ ନମ୍ବର 9, ଖାଦ୍ୟରେ ଲୁଣର ବ୍ୟବହାର କମ୍ କରନ୍ତୁ। ଜଣେ ବୟସ୍କ ବ୍ୟକ୍ତି ଦିନକୁ 6 ଗ୍ରାମ ଲୁଣର ଆବଶ୍ୟକ କରିଥାନ୍ତି। ଏହାଠାରୁ ଅଧିକ ଆମାଉଣ୍ଟର ଲୁଣ ଖାଇବା ଦ୍ୱାରା ଏଥିରେ ଥିବା ସୋଡ଼ିୟମ ଆପଣଙ୍କର ବ୍ଲଡ ପ୍ରେସରକୁ ବଢ଼େଇଥାଏ। ଟିପ୍ ନମ୍ବର 10, ଅଏଲ୍ କନଜମ୍ପସନ୍ କମାନ୍ତୁ। ଖାଦ୍ୟରେ ଅତ୍ୟଧିକ ତେଲ ବ୍ୟବହାର କରିବା ଦ୍ୱାରା ଆପଣଙ୍କର କୋଲେଷ୍ଟେରଲ୍ ମାତ୍ରା ବୃଦ୍ଧି ପାଏ, ଯାହାକି ପରବର୍ତ୍ତୀ ସମୟରେ ଅନେକ ଗୁଡ଼ିଏ ରୋଗର କାରଣ ସାଜେ। ଆପଣଙ୍କ ଓଜନ ମଧ୍ୟ ବଢ଼େଇଥାଏ। ଜଣେ ବୟସ୍କ ବ୍ୟକ୍ତି ଦୈନିକ 15ରୁ 20 ଏମ୍ ଏଲ୍ ତେଲର ଆବଶ୍ୟକ କରିଥାନ୍ତି। ଏହାକୁ ଯଦି ଆମେ ମନ୍ଥଲି ଦେଖିବା, 500 ଏମ୍ ଏଲ୍ ବା ହାଫ୍ ଲିଟର ହୋଇଥାଏ। ଟିପ୍ ନମ୍ବର 11, ନନଭେଜ୍ ଖାଇବା କମେଇ ଦିଅନ୍ତୁ। ଅଧିକ ପରିମାଣରେ ସବୁଜ ପନିପରିବା ଏବଂ ଫଳମୂଳ ଖାଆନ୍ତୁ। ସିଜନାଲ ଫ୍ରୁଟ୍ସ, ଯେଉଁ ଋତୁରେ ଯେଉଁ ଫଳ ମିଳୁଛି ତାକୁ ନିଶ୍ଚୟ ଖାଆନ୍ତୁ। ଏସବୁରେ ପ୍ରଚୁର ପରିମାଣର ଆଣ୍ଟିଅକ୍ସିଡେଣ୍ଟ, ମିନେରାଲ୍ସ ଏବଂ ଭିଟାମିନ୍ସ ରହିଛି, ଯାହାକି ଆପଣଙ୍କୁ ହେଲ୍ଦି ରଖିବାରେ ସାହାଯ୍ୟ କରିବ। ଟିପ୍ ନମ୍ବର 12, ମାନସିକ ଚିନ୍ତା ବା ଡିପ୍ରେସନ୍ ଠାରୁ ଦୂରେଇ ରୁହନ୍ତୁ। ପ୍ରତିଦିନ କିଛି ସମୟ ଯୋଗାଭ୍ୟାସ ଏବଂ ପ୍ରାଣାୟାମ କରନ୍ତୁ। ଏସବୁ କରିବା ଦ୍ୱାରା ମନ ଶାନ୍ତ ରୁହେ, ନିଦ୍ରାହୀନତା ସମସ୍ୟା ଦୂର ହୁଏ, ସ୍ମରଣ ଶକ୍ତି ବୃଦ୍ଧି ପାଏ। ସର୍ବଦା ଚେଷ୍ଟା କରନ୍ତୁ କେମିତି ଖୁସିରେ ରହିବେ। ଟିପ୍ ନମ୍ବର 13, ମଦ୍ୟପାନ ଏବଂ ଧୂମପାନ ଠାରୁ ଦୂରେଇ ରୁହନ୍ତୁ। ଏସବୁର ବହୁତ ହି ଖରାପ ପ୍ରଭାବ ଆପଣଙ୍କ ହୋଲ୍ ଶରୀର ଉପରେ ପଡ଼ିଥାଏ। ଟିପ୍ ନମ୍ବର 14, ରାତ୍ରି ଅନିଦ୍ରା ରୁହନ୍ତୁ ନାହିଁ। ପ୍ରତିଦିନ ଆଟଲିଷ୍ଟ 6ରୁ 8 ଘଣ୍ଟା ଶୋଇବାକୁ ଚେଷ୍ଟା କରନ୍ତୁ, ଯାହାକି ଆପଣଙ୍କୁ ହେଲ୍ଦି ରଖିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ। ଟିପ୍ ନମ୍ବର 15, ଚା କଫି ଅଧିକ ପିଉଥିଲେ ଏହାର ଏମାଉଣ୍ଟ କମେଇ ଦିଅନ୍ତୁ। ଖାଦ୍ୟ ଖାଇସାରିବା ପରେ ତୁରନ୍ତ ଚା କିମ୍ବା କଫି ପିଅନ୍ତୁ ନାହିଁ, ଏହା ଏସିଡିଟି ସମସ୍ୟାକୁ ବଢ଼େଇ ଦେବ। ଟିପ୍ ନମ୍ବର 16, ଖାଦ୍ୟ ଭଲ ଭାବେ ଚୋବେଇ ଖାଆନ୍ତୁ। ଭଲସେ ଚୋବେଇ ଖାଇବା ଦ୍ୱାରା ପାଟିରେ ଥିବା ଲାଳ ଖାଦ୍ୟ ସହ ଭଲସେ ମିଶିପାରିବ। ଲାଳରେ ସାଲାଇଭାରି ଏମାଇଲେଜ୍ ନାମକ ଏକ ଏନ୍ଜାଇମ୍ ରହିଛି, ଯାହାକି ଖାଦ୍ୟ ହଜମ କରିବାରେ ସାହାଯ୍ୟ କରିବ। କେବେ ବି ଖାଲି ପେଟରେ ରୁହନ୍ତୁ ନାହିଁ କି ଉପବାସ କରନ୍ତୁ ନାହିଁ। ଅଳ୍ପ ଅଳ୍ପ ଖାଆନ୍ତୁ ଏବଂ ଅଧିକ ଥର ଖାଆନ୍ତୁ। ଏକାଥରେ ଅତ୍ୟଧିକ ଖାଇବା ଖାଆନ୍ତୁ ନାହିଁ। ଟିପ୍ ନମ୍ବର 17, ଅତ୍ୟଧିକ ତେଲ ମସଲାଯୁକ୍ତ ଖାଦ୍ୟ, junk food, fast food, fried items ଖାଆନ୍ତୁ ନାହିଁ। କୋଲ୍ଡ ଡ୍ରିଙ୍କସ୍ ଠାରୁ ମଧ୍ୟ ଦୂରେଇ ରୁହନ୍ତୁ। ନନଭେଜ୍ ଖାଇବା କମେଇ ଦିଅନ୍ତୁ, ବିଶେଷ କରି ରେଡ୍ ମିଟ୍। ରେଡ୍ ମିଟ୍ କେଉଁଥିରେ ଥାଏ ନା ମଟନ୍, ଚିଙ୍ଗୁଡ଼ି ଏବଂ କଙ୍କଡ଼ା। ଆପଣ ଚାହିଁଲେ ଅଣ୍ଡାର ହ୍ୱାଇଟ୍ ପୋର୍ସନ୍ ଖାଇପାରିବେ। ସପ୍ତାହକୁ 2-3 ଥର ମାଛ ଖାଇପାରିବେ। ସପ୍ତାହରେ ଥରେ 2 ଥର ଚିକେନ୍ ଖାଇପାରିବେ, କିନ୍ତୁ ମଟନ୍ ଆଦୌ ଖାଆନ୍ତୁ ନାହିଁ। ଟିପ୍ ନମ୍ବର 18, ମିଠା ଏବଂ ମିଠା ଜାତୀୟ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ଖାଦ୍ୟରେ ଚିନିର ପରିମାଣ କମାନ୍ତୁ। ଚିନି ହେଉଛି ଏକ ରିଫାଇଣ୍ଡ ପ୍ରଡ଼କ୍ଟ। ଏହାର ପ୍ରସ୍ତୁତ ସମୟରେ ଅନେକ ପ୍ରକାର କେମିକାଲ୍ସ ୟୁଜ୍ କରାଯାଏ, ତେଣୁ ଶରୀର ପକ୍ଷେ କ୍ଷତିକାରକ। ଚିନି ବଦଳରେ ଆପଣ ଅଳ୍ପ ପରିମାଣର ଗୁଡ଼ ୟୁଜ୍ କରିପାରିବେ। ଗୁଡ଼ରୁ ସଫିସିଏଣ୍ଟ ଆମାଉଣ୍ଟର ଆଇରନ୍ ମିଳେ, ତେଣୁ ଏହା ରକ୍ତହୀନତା ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଗୁଡ଼ ଆପଣଙ୍କର ହଜମ ପ୍ରକ୍ରିୟାକୁ ମଧ୍ୟ ବୃଦ୍ଧି କରେ। ଟିପ୍ ନମ୍ବର 19, ଶୋଇବା ପୋଜିସନରେ କୌଣସି ବି ଖାଦ୍ୟ କିମ୍ବା ପାନୀୟ ଗ୍ରହଣ କରନ୍ତୁ ନାହିଁ। ସେ ସୁସ୍ଥ ହୁଅନ୍ତୁ କିମ୍ବା ପେସେଣ୍ଟ, ଶୋଇବା ପୋଜିସନରେ ଖାଦ୍ୟ କିମ୍ବା ପାନୀୟ ଗ୍ରହଣ କରିବା ଦ୍ୱାରା ଏହା ଆପଣଙ୍କର ଖାଦ୍ୟନଳୀ ପରିବର୍ତ୍ତେ ଶ୍ୱାସନଳୀକୁ ଯିବାର ସମ୍ଭାବନା ରହିଛି, ଯାହାଦ୍ୱାରା କି ସଡନ୍ ଡେଥ୍ ମଧ୍ୟ ହୋଇପାରେ। ଟିପ୍ ନମ୍ବର 20, ପ୍ରତିଦିନ ରାତ୍ରି ଭୋଜନର ଅଧଘଣ୍ଟା ପରେ ହାଫ୍ ଗ୍ଲାସ୍ କ୍ଷୀର ପିଇବାର ଅଭ୍ୟାସ କରନ୍ତୁ। କ୍ଷୀରରେ ଥିବା କ୍ୟାଲସିୟମ୍ ଆପଣଙ୍କର ବୋନ୍ ଏବଂ ଜଏଣ୍ଟକୁ ଷ୍ଟ୍ରଙ୍ଗ କରିବ, ଦାନ୍ତକୁ ମଜବୁତ ରଖିବ। ଟିପ୍ ନମ୍ବର 21, ପ୍ରତିଦିନ ଲଞ୍ଚ ଏବଂ ଡିନରରେ 2ରୁ 3ଟି କଞ୍ଚା ରସୁଣ କୋଲା ଖାଇବା ଅଭ୍ୟାସ କରନ୍ତୁ। କଞ୍ଚା ରସୁଣ ଖାଇବା ଦ୍ୱାରା ଆପଣଙ୍କ ଶରୀରରେ ଅଦରକାରୀ ଚର୍ବି ତରଳିଯିବ। ଟିପ୍ ନମ୍ବର 22, ପ୍ରତିଦିନ ସକାଳୁ ସବୁଜ ଘାସ ଉପରେ ଚାଲିବା ଏକ ଭଲ ଅଭ୍ୟାସ। ଯଦି କଣ୍ଟା ଖୁଣ୍ଟର ଭୟ ନାହିଁ, ଖାଲି ପାଦରେ ସବୁଜ ଘାସ ଉପରେ ଚାଲିବା ଶରୀର ପାଇଁ ସର୍ବୋତ୍ତମ। Tip number 23, prevention is better than cure. ଏହାର ଅର୍ଥ ହେଉଛି ରୋଗ ହେବା ପୂର୍ବରୁ ହିଁ ଆପଣଙ୍କୁ ସତର୍କ ରହିବାକୁ ହେବ, ସୋ that ରୋଗ ହିଁ ହେବନି। ଟିପ୍ ନମ୍ବର 24, ଗୁଣି ଗାରେଡ଼ି କିମ୍ବା ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୁଅନ୍ତୁ ନାହିଁ। କୌଣସି ରୋଗ ହେଲେ ଗୁଣିଆ ପାଖକୁ ନୁହଁ, ଡାକ୍ତରଙ୍କ ପାଖକୁ ନେଇକି ଯାଆନ୍ତୁ। Tip number 25, last but not the least and the most important, don't compare yourself with others. ନିଜକୁ ଅନ୍ୟମାନଙ୍କ ସହିତ ତୁଳନା କରନ୍ତୁ ନାହିଁ, ଏହା ଆପଣଙ୍କୁ ଦୁଃଖ ଦେବ। ନିଜ ମେଣ୍ଟାଲ ହେଲ୍ଥ ଉପରେ ମଧ୍ୟ ଦୃଷ୍ଟି ଦିଅନ୍ତୁ। ସମସ୍ତଙ୍କ ପରିସ୍ଥିତି ଅଲଗା ଅଲଗା। ଏକ୍ସପେକ୍ଟେସନ୍ ରଖନ୍ତୁ, ଏହାକୁ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରନ୍ତୁ, କିନ୍ତୁ ଫୁଲଫିଲ୍ ନହେଲେ ଡିପ୍ରେସନକୁ ଯାଆନ୍ତୁ ନାହିଁ, ଚେଷ୍ଟା ଜାରି ରଖନ୍ତୁ। ଆଶା କରୁଛି ଆଜିର ଏହି ୟୁନିକ୍ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥୀଙ୍କ ମଧ୍ୟରେ ସେୟାର କରନ୍ତୁ ଏବଂ ନୂଆ ଥିଲେ ମୋ ଚ୍ୟାନେଲ ଡକ୍ଟର ସେନାପତିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଯେକୌଣସି ହେଲ୍ଥ ରିଲେଟେଡ୍ କ୍ୱେଶ୍ଚିନ୍ ଥିଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଏହାର ମୁଁ ଆନ୍ସର ରଖିବାକୁ ଚେଷ୍ଟା କରିବି। ରହିଲି, ନମସ୍କାର।